মমতা আছে What nonsense! মিঠা মিঠা খুব মিঠা ও হরি মন্ত্রী বসুন্ধরা না না ভাই বসুন্ধরা આ ગોપીના પંચાયત હું હેલી સા પંચાયત એ પંચાયત કરો अरे जागा जुटा मैं उठा कहूँ अरे उठा ভাই ইন্সপেক্টর हेलो सर नमस्कार सर સરકાર દોંડા અમે सर ଏଇଟା ଗୋଟେ ସେକ୍ସ ଆଇଡି କିମ୍ପିଲ ସର सर ଏମାନଙ୍କ ହାତରେ ବଡ଼ ବଡ଼ ମନ୍ତ୍ରୀ ଏମଏଲ ଆଦି ଅଛନ୍ତି ସର ସାର୍ ମୁଁ ଆମକୁ ଛାଡ଼ିପାରିବିନି ସାର୍ અરે ପ୍ଲିଜ ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍ ଏମାନଙ୍କୁ ଧରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି ସାର୍ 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 ପ୍ଲିଜ ସାର୍ ଓକେ ସାର୍ કોના ખાઈ છો એલા ખાતા ના ମୁଁ ଆସୁଛି ରେ ପୋଲିସ ବାଲା ତୋ ତୁଣ୍ଡା ପାହାର ମୋ ମନେ ରହିଲା ଏ ବିଲରେ ଗଲା ଢମଣା ବିଲରେ ଗଲା ଢମଣା ଏ ପାଣି ଶୁଣିଛି ଏ ହୁଏ ଅଜଣା ମୁଁ ତାକୁ କାଳେ ବାଟ ବିଲ ହେଇଲୋ ଏ ପୋଲିସ ବାଲା ମୋ ନାଁ ହିଞ୍ଚଡ଼ା ରଙ୍ଗିଲା ନାନୀ सूरत हिंदुस्तानी लेकिन एक खोपड़ी का सलाम असोचेन इंस्पेक्टर मंत्री संगे बंदा होगा अपने महंगा परिवार आराम आके बसंता इंस्पेक्टर